ଆମେ ଆଲୋଚନା କରିବା। ସର୍ବେଶ୍ୱର ବାବୁ, ଏ ଯେଉଁ ଧର୍ମଶାଳାର ଏ ଅଭିଯୋଗ ଥାନାରେ ଏତଲା ହୋଇଛି, ପୋଲିସ କିନ୍ତୁ ଏ ଘଟଣାକୁ ସେମିତି ଗୁରୁତ୍ୱର ସହ ନେଇନାହିଁ। ଆଜି ଯେତେବେଳେ ଯାଜପୁରର ଜିଲ୍ଲାପାଳ କହୁଛନ୍ତି ହଁ ଏ ଘଟଣାକୁ ଆମେ ସମ୍ବେଦନଶୀଳ ଘଟଣା, ଯେହେତୁ ଲଭ୍ ଜିହାଦର କଥା ଉଠୁଛି ଏବଂ ଏଫ୍ଆଇଆର୍ରେ ମଧ୍ୟ ଏକଥା ଉଲ୍ଲେଖ ଅଛି, କାହିଁକି, ମୋର ଆପଣଙ୍କୁ ପ୍ରଶ୍ନ, ଏ ଘଟଣା ତ ଆପଣ ଜାଣିଥିବେ, କାହିଁକି ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହ ନେଲା ନାହିଁ ଏବଂ ସେ ଯୁବତୀଙ୍କୁ ଉଦ୍ଧାର କରିବା ପାଇଁ ପ୍ରଥମରୁ କାହିଁକି ପଦକ୍ଷେପ ନେଇନାହିଁ? ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଯେ ତାଙ୍କ ବାପାଙ୍କୁ ଗିରଫ କରାଯାଇଛି, ଯେ ଯୁବକ ତାଙ୍କ ବାପାଙ୍କୁ ଗିରଫ କରାଯାଇଛି, କିନ୍ତୁ ସେ ଯୁବକଙ୍କୁ ଗିରଫ କରାଯାଇପାରିନାହିଁ କିମ୍ବା ସେ ଯୁବତୀଙ୍କୁ ଉଦ୍ଧାର କରାଯାଇପାରିନାହିଁ? ସର୍ବେଶ୍ୱର ବାବୁ ଦେଖନ୍ତୁ, ଶାନ୍ତିଭୂଷଣ ବାବୁ, ଇଏ କେସ୍ ହେଇଛି 5 ତାରିଖରେ। 5 ତାରିଖରେ ଥାନାରେ ଏତଲା ଦିଆଗଲା, ରାତି ପ୍ରାୟ ପାଖାପାଖି 10 ବେଳେ ଏତଲା ଦାୟର କରାଗଲା। ତାଙ୍କ ଯୁବତୀଙ୍କ ଫଟୋ ସହକାରେ ସବୁ ଜିନିଷ ଯାଇକରି ଥାନାରେ ପହଞ୍ଚିକରି ଏତଲା ଦିଆଗଲା। ପରବର୍ତ୍ତୀ ଦିନ 6 ତାରିଖ ଦିନ ଏ ସମ୍ବନ୍ଧରେ ଏସ୍ପି ଆଉ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ମେଲ୍ ଯୋଗେ ମଧ୍ୟ ଅବଗତ କରାଗଲା ଯେ ଏ ଘଟଣା ସମ୍ବନ୍ଧରେ ଅବଗତ କରାଗଲା, କିନ୍ତୁ 12 ତାରିଖ ପର୍ଯ୍ୟନ୍ତ ପୋଲିସ କିଛି କଲା ନାହିଁ। ପୋଲିସର ଯେଉଁ କିଛି ନ କରିବା ଦ୍ୱାରା ଇଏ କ'ଣ କଲେ, ସେମାନେ ମାନେ ପାଇଲେ, ସୁଯୋଗ ପାଇଲେ, ପୁରୀରୁ ସିଧା ଆସିଲେ, ଯାଜପୁରରୁ ଆସିଲେ, ଯାଜପୁରରେ ତାଙ୍କର ନୋଟାରୀ ପାଖରେ ଆଫିଡେଭିଟ୍ କଲେ, ତାପରେ ଫେରିଗଲେ। ତା ପରଦିନ ରବିବାର 13 ତାରିଖ ଦିନ ସେମାନେ ମଧ୍ୟ ପୁରୀ ବାହାରିଲେ। ସେ ଯେତେବେଳେ ଏ ଯେଉଁ ଭଏସ୍ ରେକର୍ଡ଼ଟି ଦେଖାଉଛନ୍ତି ସେଇଟା ହେଉଛି 13 ତାରିଖର ରବିବାର ଦିନର। ସେଇଦିନ ପୋଲିସ ଟିକେ ତତ୍ପରତା ଦେଖାଇଥିଲା, କିନ୍ତୁ ମୋର କହିବାର କଥା, ଇଏ ଯେଉଁ ନିରୀହ ହିନ୍ଦୁ ଝିଅମାନଙ୍କୁ ଭିନ୍ନ ଏକ ସମ୍ପ୍ରଦାୟର ଏମାନେ ପ୍ରଲୋଭିତ କରି, ପ୍ରଭାବିତ କରି ଇଏ ଯେଉଁ କାର୍ଯ୍ୟ କରିବା, ଇଏ ଏକ ଲଭ୍ ଜିହାଦକୁ ପ୍ରୋତ୍ସାହନ ଦେଉଛି, ତେଣୁ ୟାକୁ ବନ୍ଦ କରିବାର ଆବଶ୍ୟକତା ମଧ୍ୟ ରହିଛି। ଇଏ ଏତେ ବଡ଼ ଆତଙ୍କବାଦୀ ନୁହେଁ କି ଯଦି ନହେଲେ ଯଦି ଗୋଟେ ଆତଙ୍କବାଦୀ ବି ହେଇଥାନ୍ତା, ତାହେଲେ ତାହା ନାଁରେ ଏତଲା ଅଛି, ସେ ପୁରୀରୁ ଯାଜପୁରକୁ ଆସିଲା, ଯାଜପୁରରେ ଆଫିଡେଭିଟ୍ କଲା, ମାନେ ପୋଲିସ ପାଖରେ ଖବର ଥିଲା, ଜାଣିଶୁଣି ତଦନ୍ତକୁ ଆଗକୁ ନେଲା ନାହିଁ ବା ଅବହେଳା କଲା। ଆଜ୍ଞା, ବର୍ତ୍ତମାନ ସେ ନୋଟାରୀକୁ ପ୍ରଥମେ ଗିରଫ କରିବାର ଆବଶ୍ୟକତା ଅଛି। ନୋଟାରୀ କିଏ, ନୋଟାରୀର ଅଧିକାର ନାହିଁ ବା ବିବାହକୁ ପ୍ରୋତ୍ସାହନ ଦେବା, ବିବାହ କରିପାରିବାର ତାର ଅଧିକାର ନାହିଁ, ସେ ତା ବାହାରେ, ଏବଂ ଧର୍ମ ପରିବର୍ତ୍ତନ ହେଇପାରିବ ନାହିଁ, 45 ଦିନ ପର୍ଯ୍ୟନ୍ତ ଧର୍ମ ପରିବର୍ତ୍ତନ ହେଇପାରିବ ନାହିଁ। ଧର୍ମ ପରିବର୍ତ୍ତନ ହେବାକୁ ହେଲେ ଜିଲ୍ଲାପାଳଙ୍କୁ ଆପ୍ଲିକେସନ୍ ଦେବାକୁ ପଡ଼ିବ, ସେ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆପ୍ଲିକେସନ୍ ଦେଲା ପରେ ଏସ୍ପି ମାଧ୍ୟମରେ IIC ତଦନ୍ତ କରିବେ।